ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୋଠା ନିର୍ମାଣରେ ବଡ଼ ଦୁର୍ନୀତି। ବ୍ୟୟ ଅଟକଳରେ ଥିବା ପାଚେରୀ ଓ ଫାଟକ ନିର୍ମାଣ ଏଯାଏ ଅଛି ବାକି। ନିମ୍ନମାନର କାମ ଯୋଗୁଁ ବର୍ଷେ ନ ପୂରୁଣୁ ବିଲ୍ଡିଂରେ ଦେଖାଦେଲାଣି ଫାଟ। କାମ ସରିନଥିବା ବେଳେ ତରବରିଆ କୋଠା ଉଦ୍ଘାଟନକୁ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନୂତନ କୋଠା ନିର୍ମାଣରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଦୁର୍ନୀତିର ମିଳିଛି ଗନ୍ଧ। ଆର୍ଟିଆଇ ତଥ୍ୟ ଅନୁଯାୟୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୋଠା ନିର୍ମାଣ ପାଇଁ 18,66,34,100 ଟଙ୍କା ଧାର୍ଯ୍ୟ ହୋଇଥିଲା, ଯେଉଁଥିରେ 3ଟି ଫ୍ଲୋର ସହିତ କମ୍ପାଉଣ୍ଡ ୱାଲ୍, ଗେଟ୍ ଓ ସିସି ଡ୍ରେନ୍ ବି ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ବିଲ୍ଡିଂ ବର୍ଷେ ତଳୁ ଉଦ୍ଧାର ସରିଥିଲେ ବି ନା ନିର୍ମାଣ ହୋଇଛି ବାଉଣ୍ଡ୍ରି ୱାଲ୍, ନା ଗେଟ୍, ନା ସିସି ଡ୍ରେନ୍। ଅଥଚ ଠିକା ସଂସ୍ଥା ନାଁରେ 12,85,16,294 ଟଙ୍କା ବିଲ୍ ହୋଇ ଉଠା ସରିଛି। ଅଭିଯୋଗ ହୋଇଛି ଠିକା ସଂସ୍ଥା ଚଞ୍ଚକତା କରି ବାରମ୍ବାର ବିଲ୍ଡିଂ ପ୍ଲାନ୍ ବଦଳାଇଥିଲା, ଆଉ ଏହାକୁ ବାରମ୍ବାର ମଞ୍ଜୁରୀ ବି ଦିଆଯାଇଥିଲା। ତାପରେ ବି କାର୍ଯ୍ୟାଳୟ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରିଲାନି। କାମ ଶେଷ ହୋଇନଥିବା ବେଳେ ତରବରିଆ ଭାବେ କାହିଁକି କୋଠା ଉଦ୍ଘାଟନ କରିଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଯେ 16,88,00,000 ଟଙ୍କା ଟେଣ୍ଡର ହୋଇଛି ନୂଆ ବିଲ୍ଡିଂ, ଏବେ ଦେଖିବେ ଯାଆନ୍ତୁ ଫାଟ, କାନ୍ଥରେ ଫାଟ, ରଙ୍ଗ ଛାଡ଼ିଗଲାଣି। ସେଇଥିରୁ ମୁଁ ଜାଣିଲି ଯେ ଏଠି ଦୁର୍ନୀତି ହେଇଛି, ତ ମୁଁ ମାଗିଥିଲି ଆର୍ଟିଆଇରେ, ଆର୍ଟିଆଇରେ ତଥ୍ୟଗୁଡ଼ା ଆସିଛି। ସେମାନେ ଗେଟ୍ କରିଛନ୍ତି କହୁଛନ୍ତି, ଫ୍ଲୋରିଂ କରିଛନ୍ତି ବାହାରେ, ଡ୍ରେନ୍ କରିଛନ୍ତି, ସେ 1,00,000 ଟଙ୍କା ଉଠାଇଛନ୍ତି ସବୁ, 37,00,000 ନା 20,00,000 ଏମିତି କ'ଣ ଗେଟ୍ର ନେଇଛନ୍ତି, ଡ୍ରେନ୍ 17,00,000, କିଛି ଡ୍ରେନ୍ ଫେନ୍ ନାହିଁ, କିଛି ନାହିଁ। ଅନିୟମିତତା ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ହେଇଛି, ଏବଂ ସେ କାର୍ଯ୍ୟର ତଦନ୍ତ ହେଲେ ଆଉ ଯାହା କିଛି ଭିତିରିଆ କଥା, ଯେଉଁ କଥା ଉପରକୁ ଜଣାପଡ଼େ ନାହିଁ, ଭିତରେ ଥାଏ, କାଗଜ କଲମରେ ଥାଏ, ସେସବୁ କଥା ପଦାକୁ ଆସିବ। ତେଣୁ ଏ କଥାର ତଦନ୍ତ ନିହାତି ହେବା ଆବଶ୍ୟକ। ମନ ଇଚ୍ଛା କାମ ସମ୍ପୂର୍ଣ୍ଣ ନ ହେଉଣୁ ବିଲ୍ଡିଂ ଉଦ୍ଘାଟନ ତ କରିଦେଲେ, ଏବେ ବର୍ଷେ ନ ପୂରୁଣୁ କେଉଁଠି ରଙ୍ଗ ଛାଡ଼ିଗଲାଣି ତ କେଉଁଠି ଫାଟ ଦେଖାଗଲାଣି, ତେଣୁ କାମ ବି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏ ପ୍ରସଙ୍ଗରେ ଅତିରିକ୍ତ ଜିଲ୍ଲାପାଳଙ୍କ କହିବା ହେଲା, କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ହିଁ ଅଭିଯୋଗର ସତ୍ୟତା ନେଇ କିଛି କୁହାଯାଇପାରିବ। ଯେତେବେଳେ ପ୍ରୋଜେକ୍ଟ କାମ ହେଉଛି, ଡେଭିଏସନ୍ ହେବାଟା ଅନେକ ସମୟରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଆଉ ତେଣୁ ଯଦି ଆବଶ୍ୟକତା ଅନୁସାରେ କିଛି ଡେଭିଏସନ୍ ହୋଇଥାଇପାରେ, ଯଦି ସେଇଟା କମ୍ପିଟେଣ୍ଟ ଅଥରିଟିଙ୍କର ଡ୍ୟୁ ଆପ୍ରୁଭାଲ୍ ରହିଛି, ତ ଦ୍ୟାଟ୍ ଇଜ୍ ଆଡମିସିବୁଲ୍, ସେଇଟା ଅସୁବିଧା କିଛି ନାହିଁ। ତେଣୁ ଏପର୍ଯ୍ୟନ୍ତ ମଧ୍ୟ କାମ ସରିନି, ଆମର ଯେଉଁ ଅଡିଟୋରିୟମ୍ ଅଛି ଟପ୍ ଫ୍ଲୋର୍ରେ ଅଡିଟୋରିୟମ୍ କାମ ଚାଲିଛି, ସେଇଟା ସମ୍ପୂର୍ଣ୍ଣ ହୋଇନି। ଆଉ କିଛି କିଛି କାମ ଅଛି, ତ ଏବେ ବି ସମ୍ପୂର୍ଣ୍ଣ ହୋଇଛି ବୋଲି ଆମେ କହିପାରିବାନି, କାମ ଚାଲିଛି। ତେଣୁ ସେ ପ୍ରୋଜେକ୍ଟ ସରିଲା ପରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ବର୍ଷେ ହେଲା ନୂଆ ବିଲ୍ଡିଂରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚାଲିଲାଣି, ଏଯାଏଁ ଶେଷ ହୋଇପାରିଲାନି କାମ। ଆହୁରି କେତେଦିନ କାମ ସାରିବାକୁ ନେବ ଠିକାଦାର, କେଉଁ ସ୍ୱାର୍ଥରେ କାମ ସାରିବାକୁ କରାଯାଉଛି ବିଳମ୍ବ, ନିର୍ମାଣ କାର୍ଯ୍ୟରେ ଚଞ୍ଚକତା କରାଯାଇଥିବା ଜଳଜଳ ଦେଖାଯାଉଥିବା ବେଳେ ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେବେ କି? ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରାଯାଇ ଅଭିଯୋଗ ସତ ହୋଇଥିଲେ ନେବେ କି କାର୍ଯ୍ୟାନୁଷ୍ଠାନ? ବାଲେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହ ଗୁରୁପ୍ରସାଦ ବାରିକ ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।